ଜଗନ୍ନାଥ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଯେଉଁ ଘର ଅସୁରକ୍ଷିତ ଥିଲା ବୋଲି ତାକୁ ସର୍ଭେ କରାହେଉଛି, ତାକୁ ଆଗାମୀ ଦିନରେ ମରାମତି କରାଯିବ, ରତ୍ନଭଣ୍ଡାର ରତ୍ନ ସିଫ୍ଟିଂ ବି କରାଗଲା। ଆକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହା ଭକ୍ତମାନେ ଯେଉଁ ମନରେ ଥିଲା ଯେ ସରକାର ଯେଉଁ କଥା ଦେଇଥିଲେ ସେ କାମ ତାଙ୍କର ଚାଲିଛି, କିନ୍ତୁ ଯେଉଁ ଏଇ ସର୍ଭେ କରିବାକୁ ନାଁରେ ଯେଉଁ ଭକ୍ତଙ୍କୁ ଯେଉଁ ଦର୍ଶନ ବନ୍ଦ ହେଉଛି, ମଝିରେ ଦର୍ଶନ ବନ୍ଦ ହେଲା କିଛି ଜଷ୍ଟିଫିକେସନ ନାହିଁ, କାରଣ ଭିତର କାଠକୁ ଗଲେ ଲୋକ ସେ ତା ପାଖରେ ରତ୍ନଭଣ୍ଡାର ଘର ଅଛି ତାକୁ ସର୍ଭେରେ ଅସୁବିଧା ହେବ, କିନ୍ତୁ ବାହାର କାଠ ଲୋକ ଦର୍ଶନ କରିବେ, ଭିତର କାଠ ପଟେ ରତ୍ନଭଣ୍ଡାର ଅଛି, ରତ୍ନଭଣ୍ଡାର ରତ୍ନ ଅଲରେଡ଼ି ସିଫ୍ଟିଂ ହେଇସାରିଛି, ଆଉ ସେ ସମୟରେ ଭକ୍ତଙ୍କୁ ଦର୍ଶନ କରିବା ବନ୍ଦ କ'ଣ ଦରକାର ସେଇଟା ପ୍ରଶାସକ କହିବେ, କ'ଣ ପାଇଁ ଭକ୍ତଙ୍କୁ ଆଜି ଗୋଟେ ଶନିବାର ଆଉ ଆସନ୍ତାକାଲି ରବିବାର ବହୁତ ଭକ୍ତ ଆସନ୍ତି, ଏତେ ଭକ୍ତ ପରିମାଣ ଆସୁଛନ୍ତି, ତାଙ୍କୁ ଚାରି ଘଣ୍ଟା ପାଞ୍ଚ ଘଣ୍ଟା ଧରି ଦର୍ଶନ ବନ୍ଦ କରିକିରି ଲୋକଙ୍କୁ ରଖିବା କିଛି ଜଷ୍ଟିଫାଇ ମୋତେ କାହିଁକି ଲାଗୁନାହିଁ, କାରଣ ସେ ରତ୍ନଭଣ୍ଡାରରେ ରତ୍ନ ସିଫ୍ଟିଂ କରାହେଇଛି, ସେଠି ସର୍ଭେ କରାଯିବ, ସେଥିପାଇଁ ବାହାର କାଠପଟେ ଲୋକଙ୍କୁ ଦର୍ଶନ କଲେ ଦର୍ଶନ କରନ୍ତେ, ଆଉ ଭିତର କାଠପଟେ ଆପଣ ବେଳନ ଦ୍ୱାର ଶଙ୍ଖ ଦ୍ୱାର ଦେଇକିରି ଯିବା ଆସିବା ରତ୍ନଭଣ୍ଡାରକୁ କିଛି ଅସୁବିଧା ହୁଅନ୍ତାନି, ସେଠି କିଛି କ'ଣ ଏଥିପାଇଁ ଦରକାର ଯେ ଗୋଟେ ବନ୍ଦ କରିଦେବା ଦର୍ଶନ କରିଦେବା, କାହିଁ ଚିନ୍ତା କରୁନାହାନ୍ତି କ'ଣ ପାଇଁ ଏମିତି କରୁଛନ୍ତି, ବାହାର କାଠରେ ଦର୍ଶନ ହେଲେ କୌଣସି ଅସୁବିଧା ନାହିଁ, ବାହାର କାଠରେ ଦର୍ଶନ କରି ଲୋକ ବାହାର ଯେତେବେଳେ ଭିତର କାଠ ଦର୍ଶନ ହୁଏ ସାଣ ମେଲା ସମୟରେ ବାହାର କାଠରେ ବାହାର ଦର୍ଶନ ସେହି ସମୟ ତ ବାହାର କାଠ ଦର୍ଶନ ହେଇପାରିଥାନ୍ତା, ଭିତର କାଠ ପଟେ ଦର୍ଶନ କରିବା ଦରକାର ନାହିଁ, ଆଉ ଭିତର କାଠ ପଟେ ଆପଣଙ୍କର ଯାଞ୍ଚ କରିବା ଯେଉଁ ଟିମ୍ ଯିବା ପାଇଁ ତାଙ୍କର ବାଟ ଅଛି, ଅସୁବିଧା କିଛି ନାହିଁ, କ'ଣ ପାଇଁ ତାକୁ ଗୋଟେ ବସିକିରି ବନ୍ଦ କରିଦେବ ଦର୍ଶନ କରିଦେବ, କେତେ ଦୃଢ଼ ଚିନ୍ତା କରିବା, ଭକ୍ତଙ୍କ ପାଇଁ ସଦାବେଳେ ଚିନ୍ତା କରିବା ଉଚିତ, ଆଉ ତାପରେ ବି ଯଦି ଆପଣ କରିବେ ଶନିବାର ରବିବାର କ'ଣ ପାଇଁ ଆପଣ କଲେ ଶନିବାର ରବିବାର ଅଧିକା ଭକ୍ତ ଆସନ୍ତି, ତେଣୁ ଅଲଗା ଦିନ ବି କରିପାରିଥାନ୍ତେ, ଏକ ଛୋଟ ଛୋଟ କଥା ଚିନ୍ତା କରି ସବୁ ଜିନିଷ କରିବା ଉଚିତ, ସବୁ କାମ ହେବା ଠିକ୍ ଅଛି, କିନ୍ତୁ କାମରେ ଭକ୍ତଙ୍କର କେମିତି ଦର୍ଶନ ଭଲ ହେବ, ପ୍ରଭୁଙ୍କ ନୀତି କେମିତି ଚାଲିବ, ଏସବୁ ଚିନ୍ତା ନକରି କରିଦେବା ଗୋଟେ ହେଉଛି ବନ୍ଦ କରିବା, ଏଇଠି ଠିକ୍ ନୁହେଁ, ଜଲ୍ଦି ବାଜିଗଲା ହେଲା ଭଳିଆ ଗୋଟେ ପିଲାଳି ଆମ୍ବିସନ ଭଳିଆ ହେଉଛି, କିନ୍ତୁ ମାନେ ଏହାଦ୍ୱାରା କ'ଣ ହେବ ନା ଯେଉଁମାନେ ବାହାରୁ ଆସୁଛନ୍ତି ଭକ୍ତମାନେ ସବୁ ଭକ୍ତ ସିନା ଆମ ଓଡ଼ିଶାରେ ଆମେ କିଏ ପେପର୍ରେ ବାହାରୁଛି କି ମିଡ଼ିଆରେ ବାହାରୁଛି, ଯେଉଁମାନେ ଆଗ୍ରହୀ ସେମାନେ ଖବର ନେଉଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି ଓଡ଼ିଶା ବାହାରୁ ସେମାନେ କେବେ ଜାଣିନଥିବେ ଯେ ରକ୍ତମଣ୍ଡଳ ଯାଞ୍ଚ କରୁଛି କ'ଣ ହେଉଛି, ଏତେ ପ୍ରକାର ଜାଣିନଥିବେ, ସେମାନଙ୍କର ଯଦି ଟ୍ରେନ୍ ସେହି ସମୟରେ ଥିବ କି ଜାଣିନଥିବ ନିଶ୍ଚିତ ଭାବେ ଗୋଟେ ଦୂରକୁ ଲୋକ ଆସିଥିବ, ଭକ୍ତ ଆସିଥିବ ଦର୍ଶନ କରିପାରିବନି, ତେଣୁ ଭକ୍ତ ନିହାତି ଜରୁରୀ ଥାଆନ୍ତା, ଯେଉଁଦିନ ରତ୍ନଭଣ୍ଡାର ସିଫ୍ଟିଂ ହେଉଥିଲା ଖୋଲା ବନ୍ଦ କରାଗଲା ଠିକ୍ ଅଛି ସ୍ୱାଗତ ଯୋଗ୍ୟ ପଦକୁ, କିନ୍ତୁ ଯାଞ୍ଚ ପାଇଁ ସେଠି କ'ଣ କିଛି କୌଣସି ଦରକାର ନଥିଲା ଭକ୍ତଙ୍କୁ ଦର୍ଶନ ବନ୍ଦ କରିବା ପାଇଁ, ଭକ୍ତଙ୍କୁ ଦର୍ଶନ କରିପାରିଥାନ୍ତେ ଏପଟେ ଯାଞ୍ଚ ବି ଚାଲିପାରିଥାନ୍ତା, କିନ୍ତୁ ଏତେ ଜରୁରୀ ନୁହଁ ଯେ ବାହାର କାଠ ବି ଦର୍ଶନ ବନ୍ଦ କରିବା। ଥ୍ୟାଙ୍କ ୟୁ।